ଆସନ୍ତା 26 ତାରିଖ ଗୁରୁବାର ମାଙ୍କର ସୁଦଶା ବ୍ରତ। ଆଶା କରୁଛି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ। ତେବେ ସୁଦଶା ବ୍ରତ ଏମିତି ଗୋଟେ ବ୍ରତ, ଯାହାକୁ ବିବାହିତ ନାରୀମାନେ ନିହାତି କରିବା ଦରକାର। ସୁଦଶା ବ୍ରତର ସଂଯୋଗ ଗୁରୁବାର ଏବଂ ଶୁକ୍ଳପକ୍ଷ ଦଶମୀ ତିଥିକୁ ନେଇ ନିର୍ଦ୍ଧାରିତ କରାଯାଇଥାଏ। ଏହି ଗୁରୁବାର ମାଙ୍କର ଅତି ପ୍ରିୟ। ଏହି ଦିନ ମା ଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପୂଜା କରିବା ଦ୍ୱାରା ଘରକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। କିନ୍ତୁ କେତେକ ଲୋକମାନେ ଜାଣତରେ ହେଉ ଅବା ଅଜାଣତରେ ହେଉ, ଭୁଲ ତ ନିଶ୍ଚିନ୍ତ କରନ୍ତି। ତାହେଲେ ଜାଣିବା, ସୁଦଶା ବ୍ରତ କରୁଥିବା ନାରୀମାନେ ଏହି ଦିନ କେଉଁ କାମ କରିବା ଉଚିତ, କେଉଁ କାମ ଅନୁଚିତ। ଆପଣଙ୍କୁ ସ୍ୱାଗତ ଆଦିଭକ୍ତି ଚ୍ୟାନେଲରେ। ନମସ୍କାର। ନମ୍ବର 1, ଗୁରୁବାର ସୁଦଶା ବ୍ରତ ଦିନ ଡେରି ଯାଏଁ ଶୁଅନ୍ତୁ ନାହିଁ। ସକାଳୁ ଉଠି ଘରଦ୍ୱାର ସଫା କରନ୍ତୁ। ନମ୍ବର 2, ବାସି ବିଛଣା ପଡ଼ିଥିବା ଅବସ୍ଥାରେ ବ୍ରତ କରନ୍ତୁ ନାହିଁ କିମ୍ବା ପୂଜା କରନ୍ତୁ ନାହିଁ। ନମ୍ବର 3, ପ୍ରଥମେ ବୃନ୍ଦାବତୀ ମା ତୁଳସୀ ଚଉରା ପାଖରେ ପୂଜା କଲା ପରେ ଲକ୍ଷ୍ମୀ ମାଙ୍କୁ ପୂଜା କରିବା ଉଚିତ। ନମ୍ବର 4, ଗୁରୁବାର ସୁଦଶା ବ୍ରତ ବୃହସ୍ପତିଙ୍କୁ ସମର୍ପିତ ହୋଇଥାଏ। ସେଥିଲାଗି ହଳଦୀ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦୀ ରଙ୍ଗ ପସନ୍ଦ। ନମ୍ବର 5, ହଳଦୀ ରଙ୍ଗର ବସ୍ତୁ ଦାନ କରିବା ଏହି ଦିନ ଶୁଭ ଅଟେ। ତେଣୁ ଏହି ଦିନ ହଳଦୀ, ଚଣା, ଡାଲି, କଦଳୀ ଏହିସବୁ ଦାନ କରନ୍ତୁ। ନମ୍ବର 6, ଏହି ଦିନ ମାଙ୍କର ଅତି ପ୍ରିୟ ଅଟେ। ତେଣୁ ମାଙ୍କ ସାମ୍ନାରେ ଏକ ଲାଲ ରଙ୍ଗର କପଡ଼ାରେ ଶ୍ୱେତ ଧାନ କିଛି ବିଛେଇ ତାକୁ ପୂଜା କରନ୍ତୁ ଏବଂ 10 ପ୍ରକାରର ଫୁଲ ଅର୍ପଣ କରନ୍ତୁ। ନମ୍ବର 7, ଏହି ଦିନ ଭୁଲରେ ବି ଘରେ ଆମିଷ ପୁରାନ୍ତୁ ନାହିଁ। ନମ୍ବର 8, ଏହି ଦିନ 12ଟା ପରେ କାହାକୁ ବି ଭିକ୍ଷା ଦିଅନ୍ତୁ ନାହିଁ ଏବଂ କାହାକୁ ଟଙ୍କା ଧାର ଉଧାର ଦିଅନ୍ତୁ ନାହିଁ। ନମ୍ବର 9, ଏହି ଦିନ କଳି ଝଗଡ଼ା କରିବା ଏବଂ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡେଇବା, ଶୋଇବା ଏସବୁ ନିଷେଧ ଅଟେ। ନମ୍ବର 10, ସନ୍ଧ୍ୟା ସମୟରେ ମାଙ୍କୁ ପୂଜା କରିବା ସମୟରେ ଝୁଣା ଧୂପ ନିହାତି ଘରେ ବୁଲାନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତିର ସମାପ୍ତ ଘଟିଥାଏ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଭଲ ଲାଗିଥିବ ବୋଲି ଭିଡ଼ିଓ ମୁଁ ଆଶା କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ।